ନମସ୍କାର ବନ୍ଧୁଗଣ, ଆଜି ଆମେ ଖନାବଚନ ବା ଲୀଳାବତୀ କହିଯାଇଥିବା କିଛି ଉପଦେଶ ଉପରେ ଆଲୋଚନା କରିବା। ଆଜିର ଉପଦେଶ ହେଉଛି ମନୁଷ୍ୟମାନଙ୍କ ଦେହରେ ଥିବା ତିଳ ଚିହ୍ନ ବା ନାଲିଜାଇ ଚିହ୍ନର ଶୁଭାଶୁଭ ଫଳ। ପ୍ରଥମ ଭାଗ। ତିଳ ଚିହ୍ନ ଥିବା ଶୁଭାଶୁଭ ଫଳ ଶୁଣ ଜନ ଦେଇ ଚିତ୍ତ। ଯେଉଁ ପାର୍ଶ୍ୱ ଯେଉଁ ପ୍ରକାରେ ରହଇ କହିବା ତାହାର ତତ୍ତ୍ୱ। ଲଲାଟ ଦେଶର ଦକ୍ଷିଣ ପାର୍ଶ୍ୱର ନାସିକା ଉପରେ ଥିଲେ ଦେବଧନ ବଳେ ପ୍ରାପତ ହୁଅଇ, ଯଶମାନ ଆଦି ମିଳେ। ନେତ୍ର ତଳେ ଯେବେ ତିଳ ଚିହ୍ନ ଥାଏ ଅଧ୍ୟବସାୟୀ ହୁଅଇ। ଥିଲେ ଗଣ୍ଡ ଦେଶେ, ଦେଶ ବା ବିଦେଶେ କାହିଁ ଧନ ନ ମିଳଇ। ଓଠର ନିମ୍ନ କିଅବା ଉପରେ ତିଳ ଯେବେ ଦୁଷ୍ଟ ହୋଇ, ବିଳାସିତ ପୁଣି ପ୍ରେମିକ ଲକ୍ଷଣ ଜାଣିବ ଗଣକ ଭାଇ। କଣ୍ଠ ଦେଶ ଥିଲେ ବିବାହ ଉତ୍ତାରୁ ତହିଁରୁ ମିଳଇ ଧନ। ଥିଲେ ବକ୍ଷସ୍ଥଳେ ସୁସ୍ଥ ଶରୀରରେ ସେ ପ୍ରାଣୀ ହରଇ ଦିନ। ସୁଖ ସୌଭାଗ୍ୟ ଘଟଇ ନିଶ୍ଚୟ ସର୍ବ ତାହାର ସର୍ବ ସମୟ। ଦକ୍ଷିଣ ଭାଗ ପଞ୍ଜରେ ରହିଥିଲେ ପ୍ରାଣୀ ବୁଦ୍ଧିମାନ ହୁଏ। ଉଦରେ ଥିଲେ ବହୁ ଭକ୍ଷଣରେ ସେ ପ୍ରାଣୀର ସଦା ମନ। ପରିଚ୍ଛଦ ପ୍ରିୟ ଅଟଇ ନିରତେ ସ୍ଥୂଳ କାୟଟି ପ୍ରମାଣ। ଧନ୍ୟବାଦ ବନ୍ଧୁଗଣ। ମୋର ଏଇ ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।